ସକାଳୁ ସକାଳୁ ମେଘୁଆ ପାଖରେ ଆସି ପହଞ୍ଚିଯାଇଥିଲୁ ନଈପଠାରେ ଆମର ଫିଷ୍ଟ କରିବାର ଗୋଟେ ଯୋଜନା ଥିଲା ଯାହାକି ସଫଳ ହେଇଥିଲା। ରେଡ଼ି ଭାଇଙ୍କ ଦ୍ୱାରା ବେସନ ଜନ୍ତି ରେଡ଼ି କରିଦେଇଥିଲୁ। ଡାଲି ବସି ହେଇଥିଲା, ନିଆଁ ଲାଗୁନଥିଲା। ରେଡ଼ି ଭାଇ ଏଠି କିରୋସିନ ପକାଇ ବମ୍ ଫୁଟେଇଥିଲେ। ତା ଭିତରେ ଆମର ସବୁ କିଛି ରେଡ଼ି ହେଲା ପରେ ରିଲ୍ସ କରିବାକୁ ଆମେ ବାହାରି ଯାଇଥିଲୁ। ଆମର ପପୁ ଭାଇ ରେଡ଼ି ଭାଇ ରିଲ୍ସ କରିଥିଲେ। ସ୍ଲୋ ମୋସନ୍ର ରିଲ୍ସ ହେଇଥିଲା, ବଟ୍ ମୁଁ ଏଠି ଆପଣଙ୍କୁ ସର୍ଟରେ ଦେଖାଇ ଦେଉଛି। ତା ଭିତରେ ମସଲା ଗାଡ଼ ଭାଇ ରେଡ଼ି କରିଦେଇଥିଲେ। ଆଉ ବେସନ ପୋଟଳକୁ ଛାଣି ପୁରା କୁତକୁତ କରି ରେଡ଼ି। ତା ଭିତରେ ଆମର ଫିଙ୍ଗର ଚିପ୍ସ ହରିଆ ଛଣାଛଣି ଚାଲିଥିଲା। ଆମର ରେଡ଼ି ଭାଇ ଏକ ଛୋଟ ବାଇଟ୍ ଦେଇଥିଲେ ଗାଡ଼ ଭାଇଙ୍କ ବିଷୟରେ, କି ଗାଡ଼ ଭାଇ ଆସି ଆମକୁ ଏତେ ହେଲ୍ପ କରିଦେଲେ। ଆମେ ଏଠି ରିଲ୍ସ କଲା ଭିତରେ ସିଏ ଆସି ରୋଷେଇ କରି ଆମକୁ ଯୋଗାଇ ଦେଇଥିଲେ। ଯେତିକି ବହୁତ ବଡ଼ ହେଲ୍ପ କରିଥିଲେ କି ଆମେ ରିଲ୍ସ କଲା ଭିତରେ ସେ ରୋଷେଇବାସ କରି ସବୁ ରେଡ଼ି କରିଦେଇଥିଲେ। ତା ଭିତରେ ଆମର ସବୁ ରୋଷେଇବାସ ସରିଯାଇଥିଲା, ଖାଇବା ପାଇଁ ବସିଯାଇଥିଲୁ। ଆଉ ଆମର ତାପରେ ଖାଇବା ସରିଲା ପରେ ଆମେ ଯାଇ କିଛି ପିଚ୍ ଉଠେଇଥିଲୁ ନଈପଠାରେ। ନଈର ଏକ ସୁନ୍ଦର ସିନେରୀ ପିଚ୍ ଯାଇକି ଉଠେଇଥିଲୁ। ତା ଭିତରେ ମୁଁ ଗୋଟେ ବ୍ୟାକଅପ୍ ଫଟୋ ଉଠେଇ ଦେଇଥିଲି। ତାପରେ ଆମର ଗ୍ରୁପ୍ ଫଟୋ ଗୋଟେ ଉଠେଇଥିଲୁ। ଗ୍ରୁପ୍ ଫଟୋ ଉଠିଲା ପରେ ଆମେ ଘରକୁ ବାହାରିଥିଲୁ।